ଢେଙ୍କି ଜିଲ୍ଲା ବେଲପଡ଼ା ବ୍ଲକର ଶିବନଗରପଡ଼ା ପଡ଼ାରେ ପ୍ରାୟ 50 ପରିବାର ରହୁଛନ୍ତି। ବ୍ଲକ ଅଫିସଠାରୁ ମାତ୍ର 100 ମିଟର ଦୂର, ତଥାପି ସରକାରୀ ଯୋଜନା ତାଙ୍କ ପାଖରେ ଅପହଞ୍ଚ। ଭୂମିହୀନ ହୋଇଥିବାରୁ ପାଖରେ ଜମିପଟା ନାହିଁ, ସେଥିପାଇଁ ଓ ଆବାସ ଯୋଜନାରେ ଚଞ୍ଚକତା କରୁଥିବାର ଅଭିଯୋଗ। ଫଳରେ ଗରିବ ହୋଇଥିବାରୁ ଭଙ୍ଗା ଦଦରା ଘର ଓ ଖୋଲା ଆକାଶ ତଳେ ଜୀବନ କାଟିବା ସହ ବଲାଙ୍ଗୀର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ମିଳିଥିବା ଘୁଷୁରୀ ଘରେ ଜୀବନ କାଟୁଛନ୍ତି ଅନେକ ପରିବାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 69,000 ଟଙ୍କାରେ ଘୁଷୁରୀ ପାଳନ ପାଇଁ ଗୁହାଳ ଘର ଦେଇଥିଲା ବିଭାଗ, ମାତ୍ର ରହିବା ପାଇଁ ଘର ନଥିବାରୁ ସନ୍ତସନ୍ତିଆ ଛୋଟ ଘୁଷୁରୀ ଗୁହାଳରେ ରହିବାକୁ ବାଧ୍ୟ ହେଉଛନ୍ତି ଗରିବ ପରିବାର। ଅତି ଛୋଟ ଘରେ ଛୁଆପିଲାଙ୍କୁ ଧରି ରହୁଛନ୍ତି। ଆବାସ ଘର ପାଇଁ ବାରମ୍ବାର ପୂର୍ବ ସରପଞ୍ଚ ଓ ବିଡିଓଙ୍କ ପାଖରେ ଗୁହାରି କରିଛନ୍ତି, ହେଲେ ସବୁଥର ପ୍ରଶାସନ ଠାରୁ ନିରାଶ ହୋଇଛନ୍ତି। ସବୁ ଅସୁବିଧା ହେଉଛି, କାମ ନୁ ଚାମ ସବୁ ଜିନିଷ। ଆମର ମୋର ତିନିଟା ଛୁଆ ଅଛନ୍, ମୁଇଁ କିନି ଗୋଟେ ଲେଡ଼ିଜ୍ ଖାଲି ଅଛେ। ଆମର ତିନିଟା ଛୋଟ ଛୋଟ ଛୁଆ ଅଛନ୍, ଚୋଲ୍ କାର୍ଡ଼ ତ ଅଛେ, ପାର୍ଚା ବି ପାଇଛେ। ଘର ନେଇକି ଦ୍ୱାର ନେ ଛୋଟ ଦେଖଲ ମୋଟା, ଆର ବେଷ୍ଟର ଘର ମୋଟା। ଆମକୁ ଏନ୍ଏସି ଗୋଟେ ଯେନ୍ତା ବି ଦରକାର ଅଛି, ହେଲେ ଏତିକି ନିମତି କରୁଛେ ମୁଇଁ। ଆମର ପୁଅ ଯେତେବେଳେ ପାଣି ପୁରଲା ଆଜ୍ଞା, ଯୋଡ଼େ ମରି ବି ଗଲେ, ହେଲେ ଆମର ଗାଁ ସରପଞ୍ଚ ଆମର କିଛି ବି ହେଲ୍ପ କରିନି ଆଜ୍ଞା। ବହୁତ ଅନ୍ୟ ସେମାନେ କରୁଛନ୍, ଆର ଆମର ଲାଗି ବହୁତ କିଛି କିଛି ବି କରିନି ଆଜ୍ଞା। ବହୁତ ଅନ୍ୟ ସେମାନେ କରୁଛନ୍ ଆଜ୍ଞା। ଘର ବି ନିଜେ କିନା ଆମେ ଘୁଷୁରୀ ଗୁଡ଼ାରେ ଆଜ୍ଞା ରହୁଛୁଁ, ଆମର କିଛି ବି କିନି କରବାର ନାହିଁ ଆଜ୍ଞା। ଦେଖୁନ୍ ବି ଆମର ପଡ଼ା ମହାଦେବା ମେହର ନେଇକା ମୋର ଶ୍ୱଶୁର କେପରେ ହାତ ହାତ ଏମିତି ଘୁଚେଇ କରିକି ନେଇ ଖେଦି ଦେଲା ସେ ଘର ନୁ ଜୁହାର ଫେର କନୁ ତାକେ କି କାଁ କାଁ ଖାଇଦେଲା ବୋଲି କରି କହିଲା କେ ସେ କହିଲା କି ମୁଇଁ ନାଇଁ ରଖାଇ ଦିଅ, ତମେ ଭାଗ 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 ବୋଲେ ମୋର ଶ୍ୱଶୁର ହେଇ କରିକି ମୋର ଘରେ ଏତେ ପାଣି ପୁରି ଥିଲା ପରେ ମୋର ଶ୍ୱଶୁର ମରିଗଲେ। ଘୁଷୁରୀ ଗୁଡ଼ାରେ ମଣିଷ ରହୁଛନ୍ତି, ଏଭଳି ଘଟଣା ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଏଇ ଶିବ ମନ୍ଦିର ପଡ଼ାରେ। ଏଠାରେ ପ୍ରଶ୍ନ ଉଠୁଛି, ଯୋଗ୍ୟ ଗରିବ ହିତାଧିକାରୀ ଘୁଷୁରୀ ଘରେ ରହୁଛନ୍ତି, ଏମାନେ ଆବାସ ଘର ପାଇଁ ଯୋଗ୍ୟ ନୁହନ୍ତି କି? କାହା ପାଇଁ ଆବାସ ଯୋଜନା? ଯୋଗ୍ୟ ଲୋକ ଆବାସ ଯୋଜନାରୁ ବାଦ ପଡୁଥିବା ବେଳେ ସରକାରୀ ବାବୁମାନଙ୍କ ଅଯୋଗ୍ୟ ହିତାଧିକାରୀଙ୍କୁ ଅହେତୁକ ଅନୁକମ୍ପା କାହିଁକି? ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଧୀର ସେଠଙ୍କ ସହ ତରୁଣ ସାଙ୍ଗ ରିପୋର୍ଟ, ଅର୍ଗସ ନ୍ୟୁଜ।